ହେଇଯାଉଛି ଟାଇଁ ଟାଇଁ ଖରା। ରାସ୍ତାରେ ଯିବାବେଳେ ଶରୀର ଯେମିତି ଜଳି ପୋଡ଼ି ଗଲା ଭଳି ଲାଗୁଛି। ଚାଲି ଚାଲି ଯାଉଥିବା ଲୋକଙ୍କ କଥା ନ କହିବା ଭଲ। ବାଇକ୍ରେ ଯାଉଥିବା ଲୋକ ବି ମଝିରେ ମଝିରେ ଅଟକି ଯାଉଛନ୍ତି। ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ସହରରେ ଏଭଳି ସ୍ଥିତି ଉପୁଜୁଛି। ଉପର ମୁହାଁ ପାରଦ ଏବେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି। ସେହିପରି ଭୁବନେଶ୍ୱରରେ ତାପମାତ୍ରା ପୁଣି ଥରେ 36 ଡିଗ୍ରୀ ପାର କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 9ଟି ସହରର ତାପମାତ୍ରା 37 ଡିଗ୍ରୀ ପାର କରିସାରିଲାଣି। ବିଶେଷ କରି ଅପରାହ୍ନରେ ଦିନର ତାପମାତ୍ରା ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଉଛି। ବୌଦ୍ଧରେ ତାପମାତ୍ରା 38.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 38.4, ଅନୁଗୁଳରେ 37.9, ସମ୍ବଲପୁର ଓ ପାରଳାଖେମୁଣ୍ଡିରେ ସମାନ ଭାବେ 37.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଉଛି। ସେହିପରି ହୀରାକୁଦର ତାପମାତ୍ରା 37.1 ଡିଗ୍ରୀ ଥିବାବେଳେ ଟିଟଲାଗଡ଼ରେ 37 ଡିଗ୍ରୀ ଓ ବଲାଙ୍ଗୀରରେ 37.5 ଡିଗ୍ରୀ ଥିଲା ତାପମାତ୍ରା। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 36.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ କଟକରେ 34.6 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମଙ୍ଗଳବାର ଭଳି ଆଜି ମଧ୍ୟ ତାତି ଲାଗି ରହିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର, ପାରଳାଖେମୁଣ୍ଡି ଓ ବୌଦ୍ଧ ଆଦି ସହରରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିପାରେ। ସେହିପରି ଭୁବନେଶ୍ୱର ବ୍ୟତୀତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ପାରଦ 35 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହିଛି। ଗୁରୁବାର ଓ ଶୁକ୍ରବାର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ହେଲେ 8 ତାରିଖରୁ ପୁଣି ଥରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, news web Odisha.